ଏଇ ଘରଟିକୁ ଟିକେ ଦେଖନ୍ତୁ ଭଲ କରି। ଏ ଘରଟାରୁ ଆପଣଙ୍କୁ କୋଉଠି ନାଗୁଛି ଯେ ଇଏ ଆକା ହଉଛି ଗୋଟେ ପକ୍କା ସୁନ୍ଦର ଘରଟେ? ଆମର ଏବେ ଯୋଉ ଆବାସ ଯୋଜନା ମିଳୁଛି ସେ ଯୋଜନାରେ ହେଇଥିବା ଘରଟା ଆଜ୍ଞା, ମତେ ତ ଲାଗୁଛି ପଥର ଖଞ୍ଜା ହେଇକି ଆକା ଗୋଟେ ଘରଟେ ବନା ହେଇଛି। ସେଇଟା କେମିତି ଏମିତି ପୋଷ୍ଟର ମାରିଦେଲେ ମୁଁ ବି ଆକା ଜାଣିପାରୁନି ଆଜ୍ଞା। ତାଙ୍କର ଆଉ ଗୋଟେ ବି ଘର ଦେଖନ୍ତୁ, ଏଇଟା ହଉଛି ଗୋଟେ ମାଟି ଘରଟେ, ତାହିଁରେ ବି ଗୋଟେ ପୁଷ୍ଟଟେ ମାରିଦେଇଛନ୍ତି। ଆରେ ଭାଇ, ମୁଁ ଗୋଟେ କଥା ଏକା ବୁଝିପାରୁନି, ଆପଣଙ୍କର ସେଇଟା ପକ୍କା ଘର ନା କଚ୍ଚା ଘର? ଆଜ୍ଞା, ଆପଣ କଚ୍ଚା ଘରରେ ପୋଷ୍ଟର ମାରିଦେଇକି ପଳେଇଛନ୍ତି ଜାଣିପାରୁନାହାନ୍ତି? ଆଜ୍ଞା, ସିଏ ଠିକ୍ ଜାଣିଛନ୍ତି ଜାଣିଛନ୍ତି ମୋତେ ଲାଗୁଛି ପଇସା ପତ୍ର ଗରିବ ଲୋକ ନା, ପଇସା ପତ୍ର ଖାଇଦେବା ପାଇଁ ଏତେ ଫିତର କରିକି ଗରିବ ଲୋକ ତ କିଛି କହିବେନି। ନାଇଁ, ସେ କହୁଛନ୍ତି ସେତେବେଳେ ଦେଇଥିଲେ, ସେଇଟା ଭାଙ୍ଗିଗଲା, ଏବେ ତମ ଭଙ୍ଗା ଘରେ ଆମେ ଏକା ନଗେଇଦେବୁ, ଆମେ ଏକା କହିଦେବୁ ଆମେ ଏଇଟା ବନେଇଥିଲୁ। ବନେଇଥିଲ ଯଦି ଏମିତିଆ ଘର ବନେଇକି ପୋଷ୍ଟର ଲଗଉଛ ତାହେଲେ ପକ୍କା ଘରର ପୋଷ୍ଟର ଦୟାକରି ମାରନ୍ତୁନି। ପୁରା ଫୁଲ୍ ଘଟଣା ଶୁଣିବାକୁ ଚାହୁଁଛନ୍ତି? ସେ ଭାଇନାଙ୍କ ମୁହଁରୁ ଶୁଣନ୍ତୁ। ଆଗରୁ 10-15 ବର୍ଷ ଆଗରୁ ମୁଁ ଗୋଟେ ପାଇଥିଲି ଯେ ସେଇଟା ମୋର ନଷ୍ଟ ହୋଇଗଲା ଘରଟା, ମୁଇଁ ଚାଳ ଛାଉଣି କରି ରହିଛେ। ଚାଳ ଛାଉଣି କରି ରହିଲା ପରେ ଏଇଟା ଦିନେ ଗୁଡ଼ୁ GRS ସିଏ ଆସିକିରି ପୋଷ୍ଟାଲଟି ମାରିଦେଇକି ଯାଇଛି, ଆଉ ସିଏ କହିଲା ତୋର ଘର କାହିଁ? ମୁଁ କହିଲି ଘର ନାଇଁନି, ଭାଙ୍ଗି ଯାଇଛି, ଆଉ ଏଠି ଚାଳ କରି ରହିଛେ। ପଇସା ତେବେ ତୁ ରିଟର୍ଣ୍ଣ ଦେବୁ, ନହେଲେ ତୋର BPL କାର୍ଡ କାଟିଦେବି। ମୁଁ ବୁଝିପାରୁନି ସେ ଗାଁର ସରପଞ୍ଚ ଆଜ୍ଞା ବି କେମିତିଆ ସିଏ ଆସିକି ଏଇଠି ପୋଷ୍ଟର ଲଗେଇ ଦେଇଯାଉଛନ୍ତି। ତମେ କ'ଣ ଜାଣିପାରୁନ? ତମେ ପୁରା ସରପଞ୍ଚ ହେଇଛ, ଭଙ୍ଗା ଘର କୋଉଟା ପକ୍କା ଘର କୋଉଟା ତା ଭିତରେ ପାର୍ଥକ୍ୟ ଜାଣିପାରୁନ? ଏତିକି ଜାଗାରେ ଯାଇକି ପୋଷ୍ଟରଟା ମାରିଦେଇଛ, ସେ ବିଚାର ମାଉସୀ କେତେ ମନ ଦୁଃଖରେ କ'ଣ କହୁଛନ୍ତି ଆଉ ତାଙ୍କ କଥାରୁ ଆକା ବୁଝିପାରିବେ ସେ କେଡ଼େ ନିରୀହ ଲୋକ, ଆଉ ଏମାନେ ନିରୀହ ଲୋକମାନଙ୍କର କେମିତିଆ ଫାଇଦା ଉଠାଉଛନ୍ତି ସେ ମାଉସୀଙ୍କ ମୁହଁରୁ ଶୁଣନ୍ତୁ। ଘରେ କେହି ଥିଲେ ତାଙ୍କର ମାରିଦେଇକି ଯାଇଛନ୍ତି। ଖଜୁରୀ ଗଛର ମୂଳରୁ ପାହାଚ ପାହାଚ, କାହା କଥା ଏଠି କହିବି? ମୁଁ ଗୋଟେ କଥା ଆଜ୍ଞା ପଚାରିବାକୁ ଚାହୁଁଛି, ଯଦି ଆପଣ ମାନେ ଏମିତି ପଇସା ଖାଇବାର ଅଛି ତାହେଲେ ଡାଇରେକ୍ଟ ଖାଇ ଦିଅନ୍ତୁ। ଏମିତି ଗରିବ ଲୋକମାନଙ୍କର ପଇସା ସମାନେ ଖାଇକି ଗରିବ ଲୋକମାନଙ୍କ ନାଁରେ ଅଠାବଳି, ଆଉ ଯେମିତି ଭୋଟର ଟାଇମ୍ ପଳେଇ ଆସିବ, ବାପ ପୁରା ତମ ଭିତରେ ଯେମିତି ପୁରା କିଏ ଗୋଟେ ଭଦ୍ର ଲୋକଟେ ସବାର ହେଇଗଲା, ଏମିତି ହାତ ଯୋଡ଼ି ଗୋଡ଼ ତଳ ପଡ଼ିକି ଏତେ ଡ୍ରାମା କରିବ, ସେଇ ଲୋକ ଯେତେବେଳେ ତମକୁ ଭୋଟ ଦେଇଦେବ ତମେ ତାର ଚୁଟିଟାକୁ ଧରିବ। ମାନେ ଏମିତିଆ ଭଙ୍ଗା ଘରେ ପଡ଼ୁ କି ଭଲ ଘରେ ପଡ଼ୁ କି ଯେମିତିଆ ଘରେ ପଡ଼ୁ, ପଇସା ଖାଇଦେଇକି ତା ନାଁରେ ଚୁପଚାପ ନିଜ ଘରେ AC ଲଗେଇ ବସି ପଡ଼ିବ। ହେଲେ ମୁଁ ଗୋଟେ କଥା ପଚାରୁଛି, ଯେଉଁ ଲୋକମାନଙ୍କ ପାଇଁ ଆଜି ତମେ ସେ ଗାଦିରେ ବସିଛ ସେମାନେ କି ଅବସ୍ଥାରେ ଅଛନ୍ତି ସେଇଟାକୁ ତ ଦେଖିବାକୁ କେବେ ଆସିନ, କିନ୍ତୁ ବୋଝ ଉପରେ ନଳିତା ବିଡ଼ା ସାଜିଲା ଭଳିଆ ଏକରେ ତାଙ୍କର ଏକା ଘର ନାହିଁ, ତୁଚ୍ଛାଡ଼ରେ ମିଛରେ ତାଙ୍କ ଘରେ ପୋଷ୍ଟର ଲଗେଇକି ପଳଉଛ, ତା ମାନେ ମୁଁ କ'ଣ ଭାବିବି? ଏମିତି ବୋଧେ ବହୁତ ଜାଗା ତମେ କରୁଥିବ, ଏ କଥାଟା ଏକା ମୋ ଆଖିରେ ପଡ଼ିଲା ବୋଲି ମୁଁ ସିନା ସମସ୍ତଙ୍କୁ କହୁଛି, ହେଲେ ଏମିତି ବହୁତ କିଛି ଘଟଣା ଘଟିଥିବ ଯେଉଁଟାକି ଆମ ଆଖିରେ ପଡ଼ିନଥିବ, ଏମିତି ମିଛ ସତ କହିକି କାକା ଘରେ ପୋଷ୍ଟର ଲଗେଇକି ଲକ୍ଷ ଲକ୍ଷ ଟଙ୍କା ତ ଖାଇ ଦେଉଥିବ, ଆଉ ପ୍ରହସନ କରିକି ଲୋକମାନଙ୍କ ନାଁରେ ଦେବାର ଆବଶ୍ୟକ କ'ଣ ଅଛି? ଡାଇରେକ୍ଟ ଖାଇଦେଉନ। ଆଜ୍ଞା, ବୋଇଲେ ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ଘଟଣା, ଆପଣମାନେ ବି ଜାଣିଛନ୍ତି ମୁଁ ବି ଜାଣିଛି, ଏଇଟା ଗୋଟେ ଜିଲ୍ଲାର ଘଟଣା ନୁହେଁ, ଏମିତି ବହୁତ ଜିଲ୍ଲାର ଘଟଣା ଅଛି। ଆଉ ଏମିତି ବି ପୂର୍ବରୁ ହେଲେ ଆପଣମାନଙ୍କୁ ମୁଁ ଦେଖେଇଛି, ବୁଢ଼ା ବୁଢ଼ା ବୁଢ଼ୀ ଲୋକମାନଙ୍କର ଖାତାରୁ ପଇସା ଉଠେଇକି ନେଇଯାଇଛନ୍ତି, ଆଉ ଯେଉଁଟା ପାଇଛି ସେଇଟାକୁ ବି କହୁଛନ୍ତି ଆମକୁ ଦେଇଦିଅ, ଏମିତି ଏମାନେ କାମ କରୁଛନ୍ତି। ଆମେ ଏତେ ବି ଅନ୍ଧ ହେଇଗଲେଣି, ଏଇ ଲୋକମାନଙ୍କର ଦୁଃଖ ବି ଆମ ଆଖିକି ଆଉ ଦେଖାଯାଉନି, ଆମେ ତା ଉପରେ ଦୁଃଖ ଦେଇ ଚାଲିଛେ, ଆଉ ସେଥିପାଇଁ କେବଳ ଆମେ ଦାୟୀ। ଆମେ ଯେତେବେଳେ ଆମର ଲୋକ ପ୍ରାର୍ଥୀ ବାଛୁଛେ ସେଇ ଜାଗାରେ ଆମେ ଭୁଲ ଭାଲ କରୁଛେ, ଯେଉଁଥିପାଇଁ କି ଆମକୁ ଏମିତିଆ ଦିନ ଦେଖିବାକୁ ପଡ଼ୁଛି। ଆଶା କରୁଛି ନିଜେ ଆଗକୁ ଯାଇକି ନିଜର ଭୁଲଟାକୁ ନିଜେ ରେକ୍ଟିଫାଏ କରିବା।